ମୁଁ କଣ କହୁଥିଲି କହିଲେ, ୟା ପୂର୍ବରୁ ଯୋଉ କଲର ଥିଲେ ମାନେ ଆମେ ଯାହାକୁ ଫୋନ କରିଥିଲୁ, ଯୋଉ ଭାଇ ଥିଲେ କଣ ନା, ତାଙ୍କ ନାଁ ବୁବୁ ଭାଇ, ଯିଏକି କ୍ୟାମେରା ଫ୍ୟାମେରା କାମ କରନ୍ତି, ଯୋଉ ହେଲିକପ୍ଟର ଛତା କ୍ୟାମେରା ଉଡ଼ାନ୍ତି, ଡ୍ରୋନ୍ କ୍ୟାମେରା, ଯାହାକୁ ଆମେ ଫାଷ୍ଟ କଲ୍ରେ ମୁର୍ଗା କଲେ, ସିଏ ଜଣଙ୍କ ନମ୍ବର ଦେଇନଥିଲେ, ଭୁଲି ଯାଉଛନ୍ତି ଆଉ, ଖାଲି ତ ବ୍ରେକ୍ ଗଲେ ଖାଲି ତ ମନ ଇଆଡ଼େ ସିଆଡ଼େ ଆଉ ସକାଳୁ ସକାଳୁ ଆଉ। ଆଚ୍ଛା, ସିଏ ଯାହାଙ୍କ ନମ୍ବର ଦେଇଛନ୍ତି ତାଙ୍କ ନାଁ ହେଉଛି କଣ୍ଢେଇ ରାଣୀ, ରାଣୀ କି ନାହିଁ ମୁଁ ଜାଣି, କିନ୍ତୁ ନାଁଟା ହେଉଛି କଣ୍ଢେଇ, ତାଙ୍କୁ ଟିକେ ଲଗେଇବା ଆଉ ତାଙ୍କ ସହିତ ଟିକେ କଥା ହେବା, ତ ଲଗଉନୁ ଟିକେ, ସେ କେମିତି ମୁଁ ଜାଣି, ତା ଭଏସ୍ଟା ଟିକେ ଭାଇ, ଭଏସ୍ଟା ଶୁଣିବା ପାଇଁ ଭାରି ଏକ୍ସାଇଟେଡ୍ ମୁଁ, ଝିଅ ପିଲା ଆଉ। ହ୍ୟାଲୋ ଆଣ୍ଟି ନମସ୍କାର। ଆଣ୍ଟି ଆକ୍ଚୁଆଲି ମୁଁ ବଣ୍ଟି କହୁଥିଲି। ବଣ୍ଟି ଆକ୍ଚୁଆଲି ଆଣ୍ଟି ଆପଣ ମୋତେ ଚିହ୍ନାନ୍ତି ଆଣ୍ଟି, ମୁଁ ଆକ୍ଚୁଆଲି ଫୋନ୍ କରିଥିଲି ଆପଣଙ୍କୁ ଗୋଟେ କଥା କହିବାର ଥିଲା, ମୁଁ 2 ମିନିଟ୍ କଥା ହେଇପାରିବି? ଆକ୍ଚୁଆଲି ଆଣ୍ଟି କ'ଣ ହେଇଛି ନା, ଆଣ୍ଟି ଯେଉଁ ଆପଣ ପେନ୍ ଦେଖିଛନ୍ତି, ପେନ୍ କଲମ, ଆପଣ ଜାଣିଛନ୍ତି ମାନେ ଲିଭର କ୍ୟାନ୍ସର ମୁଖ୍ୟ କାରଣ କ'ଣ ଜାଣିଛନ୍ତି ଆପଣ ଆଣ୍ଟି? ଯେ ଲିଭର ଖରାପ ହେଇଯାଏ ନା, ଆମର ଜଣେ ଅଙ୍କଲଙ୍କର ଲିଭର ଖରାପ ହେଇଗଲେ, ଆପଣ ଜାଣିଛନ୍ତି ତାର ମେନ୍ ରିଜିନ୍ କ'ଣ? ଆକ୍ଚୁଆଲି କଲମ ପେନ୍। ଶୁଣନ୍ତୁ, ପେନ୍ରେ କ'ଣ କରନ୍ତି ଆଣ୍ଟି? ଶୁଣନ୍ତୁ, ଆପଣ ଆଗ ଶୁଣନ୍ତୁ, ଶୁଣନ୍ତୁ ମଣିଷର କଣ ଦରକାର, ପେନ୍ କଣ ପାଇଁ ଦରକାର କହିଲେ? ପେନ୍ ଦରକାର ଲେଖାପଢା କରିବା ପାଇଁ, ପାଠ ପଢିବା ପାଇଁ, ବୁଝିଲେ? ଯଦି ପେନ୍ ନଥିବ ମଣିଷ କଣ କରିବ, ପାଠ ପଢି ପାରିବନି? ଯଦି ପାଠ ପଢି ପାରିବନି ମଣିଷ ମୂର୍ଖ ହବ। ମୋ ଅଙ୍କଲ ବି ପାଠ ପଢି ପାରିଲେନି, ସେ ମୂର୍ଖ ହେଲେ, ଠିକ ଅଛି, ସେଥିରେ ମୂର୍ଖ ହେଲେ ସେ ଆଉ ଚାକିରି କରିପାରିଲେନି, ଚାକିରି କରିପାରିଲେନି, ସେଥିପାଇଁ ମଦ ପିଇ ତାଙ୍କ ଲିଭର କ୍ୟାନ୍ସର ହେଇଗଲା ନା। ଶୁଣନ୍ତୁ, ମୁଁ କେତେ କଥା ଶୁଣନ୍ତୁ, ଆକ୍ଚୁଆଲି କଣ ହେଇଛି ପୁରା ବୁଝେଇ ଦଉଛି। ଶୁଣନ୍ତୁ ବଣ୍ଟି ଭାଇ, ଶୁଣନ୍ତୁ, ଆଣ୍ଟି କେତେ ସ୍ମାର୍ଟ, ଆଣ୍ଟି ସବୁ ଜାଣିଛନ୍ତି, ଓ ୱାଓ, କାଣ୍ଡେ ୟୁ ଆର ସୋ ସ୍ମାର୍ଟ, ଟି ଲଗାଓ ନା ପ୍ଲିଜ। କି କହୁଛନ୍ତି ଆପଣ? ମୁଁ ବଣ୍ଟି କହୁଥିଲି। ଆକ୍ଚୁଆଲି ତରଙ୍ଗ ନ୍ୟୁଜ୍ ଗୋଟେ ଏପିସୋଡ ଶୋ ଆସେ। ନାଇଁ ନାଇଁ ନାଇଁ, ରହିଥାନ୍ତୁ, ମୁଁ କହୁଛି ସମଥିଙ୍ଗ ଏପିସୋଡ ଶୋ ଆସେ। ମୁଁ ସେ ନୁହେଁ, ମୁଁ ଆଣ୍ଟି, ମୁଁ ବଣ୍ଟି କହୁଥିଲି। ହ୍ୟାଲୋ, କିଏ କଣ୍ଢେଇ କହୁଥିଲେ? ଓକେ ମିସ୍ କଣ୍ଢେଇ, ମତେ ଦେଲ ତମେ ଭଞ୍ଜେଇ। ଆକ୍ଚୁଆଲି କଣ୍ଢେଇ, ତମ ନମ୍ବର ତମ ଫ୍ରେଣ୍ଡ ବୁବୁ ସେୟାର କଲେ ଆମ ସହିତ। ବୁବୁ ଆପଣ ଗୋଟେ କେମିତି ଜାଣିଲେ ଯେ ମୁଁ ଫୋନ କରୁଛି ବୋଲି?
ଆଜି ସନ୍ଧ୍ୟା 6 ବେଳେ ଫରେଷ୍ଟ ପାର୍କ ବାହାରେ ଆଇସକ୍ରିମ ବାଲା ମୁଁ ଚିହ୍ନ ପଡ଼ିଛି, କଣ ଖାଇବ? ଆଉ ଗୋଟେ ଜାଗାରେ 10 ଟଙ୍କାରେ 10 ଗୁପ୍ଚୁପ୍ ହେଲେ ସେ ବି ଚିହ୍ନା ପଡ଼ୁଛୁ, 8 ଜାଗାରେ 10 ଦେବୁ, ତମ ପାଇଁ ଏକ୍ସଟ୍ରା 2 ଆଚ୍ଛା ଠିକ ଅଛି, ଓକେ ଥ୍ୟାଙ୍କ ୟୁ କଣ୍ଢେଇ। ଆଚ୍ଛା କଣ୍ଢେଇ କୋଉ ଗୀତ ଦେଖିବ? ମତେ ନାଇଁ ତମେ ମିଶିକି ଦେଖିବ। ଧରିଥିଲେ ମୋର ହିଁ ଆଜ୍ଞା ଭଣ୍ଡେଇଥିଲେ, ମତେ ଭଣ୍ଡେଇଥିଲେ, ମତେ ବଖରେ କରିଥିଲେ। ଚାଲନ୍ତୁ ଗୋଟେ ବଢିଆ ଗୀତ ଅଭୟର ଦେଖିବା ତାଙ୍କ ପାଇଁ ଆପଣଙ୍କ ପାଇଁ ଖାସ। ଗାନା ଏନ୍ଜୟ କଲେ ଆପଣ ନିହାତି ଏନ୍ଜୟ କରିଥିବେ, କିନ୍ତୁ ମୁଁ ଗୋଟିଏ ଜାଗାରେ ଅଟକି ଯାଇଛି। ଆଚ୍ଛା ଇଏ ତାଜମହଲ କିଏ ତିଆରି କରିଥିଲେ? କ'ଣ କହିଲେ? ଶାହାଜାହାନ, ମୁଗଲ ଏମ୍ପରର ଶାହାଜାହାନ। ନିହାତି ସମସ୍ତେ ଜାଣିଛନ୍ତି ଆଜ୍ଞା, ଷଷ୍ଠ ଶ୍ରେଣୀ ପିଲାକୁ ପଚାରନ୍ତି ସିଏ ବି କହିଦେବ ବଡ଼ କଥା କ'ଣ, ମୁଁ ବି ଅଧିକ କ'ଣ ଜାଣିଛି। ଘଟଣା କ'ଣ କହିଲେ, ଶାହାଜାହାନ କାହା ପାଇଁ ତାଜମହଲ ତିଆରି କରିଥିଲେ? ତାଙ୍କର ଧର୍ମପତ୍ନୀ ମୁମତାଜ ମହଲଙ୍କ ପାଇଁ। ଆଚ୍ଛା ମୁମତାଜ ମହଲ ଆଗ୍ରାରେ ଯେଉଁ ତାଜମହଲଟି ତିଆରି ହୋଇଛି ଭାରି ସୁନ୍ଦରିଆ ଦେଖିବା ପାଇଁ, ମୁମତାଜଙ୍କର ବାପାଙ୍କର ବାପାଙ୍କ ନାଁଟା କ'ଣ ଥିଲା? ସେଇଠି ପୁରା ମୁଁ ଅଟକିଛି, ଅଲାଜିକ ବଣ୍ଟର ଭେଜା ପାଉନି, ମାନେ ବ୍ୟାଟେରୀ ଡାଉନ୍।